चलो भाउज टाइम हो गला। रूपम सकाळ सकाळ एमती कोड भारीचो खाई देखि जा। नै मामा लेट हो गलाणी, आज कोर्ट रे तारिंडो फर्स्ट हियरिंग अछि, मते शीघ्र पहुँचे पड़ो। अरे ताबले उपास जीव ना कौन? तू कौन भावुचु तू एमती उपास रे रहिले से मुक्ति पाइब? देख मामू अजथा जुक्ति करिवा को चाहेनी, आ मु चाहेनी मो जोगे घर परिवेश खराब हो, मोर सेमती खाइबार इच्छा नाही, आ मो पाखरे समय भी नाही। प्लीज बाहर अपेक्षा करछी, मो आसछी। बाबा रूपम तू जदी कोर्ट जाउछु मु जीबी। बाबा ऑलरेडी मोर लेट हेई सारलाणी, मु तो बाहर गियो छी, चल ना। ভাই তুমি যাও সেতবে মুবি তুমি মানে যদি সব যাওছ মতো টিকি সাংরে নিয়ে যাও না, পিলাটা কতদিন হল দেখি কেউ অবস্থায় সে থাকবে কে জানি, মনটা মোটে ভাল লাগুনি। ঠিক আছে, যদি আপনার সমস্ত যাওয়া চাহুন তাহলে মোর কিছু অসুবিধা নেই, আসুন। ସକାଳୁ ସକାଳୁ ଉଠିକି ସମସ୍ତଙ୍କ ପାଇଁ ଖାଇବା ବନେଇଲି, ହେଲେ ଦେଖ ସମସ୍ତେ ଉପାସରେ ଚାଲିଗଲେ। ସେ ଅଲକ୍ଷଣଟା ଘରକୁ ଆସିଲାଣି ଯେ ଘରର ସୁଖ ଶାନ୍ତି ସବୁ ଜାଳି ପୋଡ଼ି ପାଉଁଶ କରିଦେଲା। ଅପା ତମେ ଏମିତି ଟେନସନ୍ ନିଅନି କି ରାଗନି, ଏମିତି ରାଗିଲେ କ'ଣ ହବ କହିଲ? ଅଯଥାରେ ଖାଲି ଦେହ ଖରାପ ହବ ଆଉ ବ୍ଲଡ୍ ପ୍ରେସର ବଢ଼ିବ, ମୁଁ ଆଉ କ'ଣ କରିବି କହ? କେମିତି ନ ରାଗିବି? এই ঘরে যা সব চালিছি এতে কো মানুষ ন রাগিব? মতে তো লাগুছি এই ঘরে এমিতি যদি আগকু চালে তাহলে তো মোর কো দিন হার্ট অ্যাটাক হয়ে যাব। কিছু নাই, মু মরি গলে বি এমানে মো পছরে চিন্তা করিবে নি, সেমানে সেই তারিণী পছরে হি গড়াইথিবে। চুপ হয়েছ ধন, কাননি মামা, কিছু বি হয়নি। আরে কন হল মামা, কান্দটা না, কিছু হয়নি কিছু হয়নি ধন। ମୁଁ ବୁଝିପାରୁନି ଆଜି ଏତେ ଟ୍ରାଫିକ୍ ଜାମ୍ କ'ଣ ପାଇଁ? ଆରେ ନାଇଁ ରେ, ଟ୍ରାଫିକ୍ ଜାମ୍ ନାହିଁ, ସବୁ ନର୍ମାଲ୍ ଅଛି। ତୁ ଅଯଥାରେ ବ୍ୟସ୍ତ ହେଉଛୁ, ସବୁ ଠିକ୍ ହେଇଯିବ, ବ୍ୟସ୍ତ ହେଉନା, ଆମେ ଠିକ୍ ଟାଇମ୍ରେ ଯାଇ ପହଞ୍ଚିବା। ଓକେ ମୁଁ ଜାଣିପାରୁନି ରାକେଶର ଫୋନ୍ ଏବେ କାହିଁକି ଲାଗୁନି। ହଁ ଭାଇ କ'ଣ ହେଲା କହ? ରାକେଶ ତମମାନେ କୋର୍ଟରେ ପହଞ୍ଚିଗଲଣି ତ? ନାଇଁ ଭାଇ, ଏବେ ବି ଆମେ ରାସ୍ତାରେ ଅଛୁ। ଆରେ ଆମେ ବି ଏବେ ରାସ୍ତାରେ ହିଁ ଅଛୁ, ମୋତେ ଲାଗୁଛି ଆମକୁ କୋର୍ଟରେ ପହଞ୍ଚିବା ଡେରି ହେଇଯିବ। ନାଇଁ ଭାଇ ଆହୁରି ଟାଇମ୍ ଅଛୁ, ତମମାନେ ଆରାମସେ ଆସ। ଆଚ୍ଛା ତୁ କହିଲୁ କେଉଁଠି ପହଞ୍ଚିଲୁଣି? ମୋତେ ଆଉ ମ୍ୟାକ୍ସିମମ୍ ପହଞ୍ଚିବାରେ 15 ମିନିଟ୍ ଲାଗିବ, ଆଇ ଥିଙ୍କ୍ ଆମେ ଠିକ୍ ଟାଇମ୍ରେ ପହଞ୍ଚିଯିବୁ। ଦେଖ ଭାଇ ଆଉ ଗୋଟେ କଥା, ତୁ କୋର୍ଟକୁ ଆସିଲା ପରେ ପଛରେ ପଡ଼ିଥିବା ଚେୟାରରେ ବସିଯିବୁ, ତୁ ମୋ ସହିତ କି ଭାଉଜଙ୍କ ସହିତ କିଛି ବି କଥା ହେବା ପାଇଁ ପରମିସନ୍ ମିଳିବନି। ହଉ ଠିକ୍ ଅଛି।
ଷ୍ଟପ୍ ଇଟ୍, ଲେଟ୍ ମି ହ୍ୟାଣ୍ଡେଲ୍ ଦେମ୍। ଭାଉଜ, ତମେ ଇଏ କ'ଣ କରୁଛ? ପରିସ୍ଥିତିକୁ ଟିକେ ବୁଝିବାକୁ ଚେଷ୍ଟା କର, ଏଇଟା କୋର୍ଟ। ମୁଁ କଥା ମାନ, ତମେ ଆମ ସହିତ ଚାଲ। ପ୍ଲିଜ୍ ଭାଉଜ, ତମେ ଏଠି ରୁହନି, ପରିସ୍ଥିତି ଆହୁରି ବିଗିଡ଼ିଯିବ। ଚାଲ ଆମ ସାଙ୍ଗେ। ତାରା, ରାକେଶ ଠିକ୍ କହୁଛି, ତମେ ତା ସହିତ ଯାଅ, ତମର କିଛି ବି ଅସୁବିଧା ହେବନି। ମୁଁ ଅଛି ନା, ମୁଁ ତମର କିଛି ବି ଅସୁବିଧା ହେବାକୁ ଦେବିନି। ତାରା, ଅସୁବିଧା ଅଛି, ମୁଁ ତାରା ନୁହଁ, ତାରିଣୀ। ମୁଁ ବୁଝିପାରୁନି ରୂପମ, ଏବେ ମୁଁ କ'ଣ କରିବି? ଦେଖ ତାରିଣୀ, ତମେ କିଛି ବି ଭୁଲ କରନ, ତମେ ନିର୍ଦ୍ଦୋଷ। ତମେ କୋର୍ଟରେ ଯାଇ ଏହା କହିବ ଯେ ତମେ ସେଠି ପହଞ୍ଚିଲା ବେଳକୁ ସେ ସ୍ତ୍ରୀ ଲୋକକୁ କେଜଣ ଛୁରୀ ମାରିଦେଇଥିଲା, ସେ ରକ୍ତରେ ଜୁଡ଼ୁବୁଡ଼ି ହେଇ ପଡ଼ିଥିଲା, ଆଉ ତମେ ତାକୁ ବଞ୍ଚିବା ପାଇଁ ଯାଇ ତା ଛୁରୀ କାଢ଼ିଦେଇଥିଲ। ଆଉ ଆଉ ସେତିକି ବେଳେ ରବିନ ଆସି ପହଞ୍ଚିଲା, ତମକୁ ସେ ଅବସ୍ଥାରେ ଦେଖି ତମ ଉପରେ ସବୁ ଦୋଷ ନଦିଦେଲା। ତାଣି, ତମର କିଛି ବି ହେବନି, ତମେ ନିର୍ଦ୍ଦୋଷ। ଦେଖ, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ, ମୁଁ ତମ ସହିତ ଅଛି, ତମର କିଛି ବି ଅସୁବିଧା ହେବନି, ତମେ ଡରିବାର କିଛି ବି କାରଣ ନାହିଁ। ଏସବୁ କ'ଣ? ଆରେ ତାରିଣୀଙ୍କର କିଛି ହେବନି, ସବୁ ଠିକ୍ ହେଇଯିବ, କାହିଁ ବ୍ୟସ୍ତ ହେଉଛୁ? ମୁଁ ତାକୁ ବହୁତ ଭଲ ପାଏ କ୍ରିସ୍, ଯଦି ଯଦି ତାରିଣୀ କିଛି ହେଇଯିବ ମୁଁ ବଞ୍ଚିପାରିବିନି ରେ। ତାରାର ବି ଯଦି କିଛି ହେଇଯାଏ ମୋର ସହିବା ବହୁତ କଷ୍ଟ ହେଇଯିବ। କିଛି ହେବନି, ସବୁ ଠିକ୍ ହେଇଯିବ, ବ୍ୟସ୍ତ ହେବ। ଚିତ୍ର କ'ଣ କ୍ରିସ୍, ଜସ୍ ବି ତାଙ୍କ ଲୋକ, ଯଦି ଜସ୍ ତାଙ୍କ ଫୁଆରେ ରହିଲା ତାହେଲେ ଆମେ ତ ତାରିଣୀକୁ କେବେ ବଞ୍ଚେଇ ପାରିବାନି। ଦେଖ ରୂପ, ଏମିତି ଅଧର୍ଯ୍ୟ ନାହିଁ, ହୁଏତ ଆମେ ଯାହା ଦେଖୁଛେ ସେଇଟା ସତ ନ ହୋଇପାରେ, ଆମ ଭାବନା ଭୁଲ ବି ହୋଇପାରେ ନା। ଆରେ ଆରେ ରେ ଡକ୍ଟର ବାବୁ, ଆପଣ କୋର୍ଟ ଆସୁଛନ୍ତି? ହଁ, ଆସିବେନି କେମିତି? ଆପଣଙ୍କ ସ୍ତ୍ରୀ ଯେତେବେଳେ ଆସିଛି ଆପଣ ଆସିବେ ନା? ଭଲ କଥା, ଭଲ କଥା। ହେଲେ ଡକ୍ଟର ବାବୁ, ଆପଣ ଯେତେ ଚେଷ୍ଟା କଲେ ବି ଆପଣଙ୍କ ସ୍ତ୍ରୀକୁ ଜେଲ୍ରୁ ବାହାର କରିପାରିବେ ନାହିଁ, କାହିଁକି ଜାଣିଛନ୍ତି? କାହିଁକି ନା, ଯେଉଁ ଜଜ୍ ବିଚାର କରୁଛନ୍ତି ସିଏ ହେଉଛନ୍ତି ମୋ ବାପାଙ୍କ ପିଲାଦିନର ସାଙ୍ଗ। ଆରେ, ମୋ ଭାଗ୍ୟ ତ ପୁରା ଫିଟିଗଲା, ଆଉ ମୋ ସ୍ତ୍ରୀକୁ ଯିଏ ମାରିଛି ତାକୁ କଠୋରରୁ ଅତି କଠୋର ଦଣ୍ଡ ନିହାତି ମିଳିବ, ଆପଣ ଦେଖିବେ, ଜମା ବ୍ୟସ୍ତ ହୁଅନ୍ତୁନି।
ତାକୁ କେହି ବି ବଞ୍ଚେଇ ପାରିବେନି। ମୁଁ ବି ଭଗବାନଙ୍କୁ ଠିକ୍ ସେୟା ପ୍ରାର୍ଥନା କରୁଛି, ପ୍ରକୃତ ହତ୍ୟାକାରୀ କି ଦଣ୍ଡ ମିଳୁ, ତମ ସ୍ତ୍ରୀକୁ ନ୍ୟାୟ ମିଳୁ। ତମ ସ୍ତ୍ରୀ ସାଙ୍ଗରେ ଯିଏ ବି ଏମିତି କରିଛି ତାକୁ ଦଣ୍ଡ ମିଳିବା ନିହାତି ଦରକାର। କିରେ କ'ଣ ହେଲା? ନାଇଁ ବାପା, କିଛି ନାହିଁ। ଆରେ ଦୟା ସାଗର ତ୍ରିପାଠୀ ଏଠି କାହା କେସ୍ ଲଢ଼ୁଛି କି? ତୁ କ'ଣ ଜାଣିଲୁ କି? ସେ ବା MLAଙ୍କ ପୁଅ ରବୀନ ମଙ୍ଗରାଜଙ୍କର କେସ୍ ଲଢ଼ୁଛନ୍ତି। କ'ଣ କହୁଛୁ ତୁ? ତାହେଲେ ତ ସେ ଡାକ୍ତର ସ୍ତ୍ରୀ 14 ବର୍ଷ ଭିତରକୁ ଗଲା, ଆଉ ଦୟା ସାଗର ସାମ୍ନାରେ ତାକୁ ବଞ୍ଚେଇବ କି? ତୁ ଠିକ୍ କହିଛୁ, ନାଁଟା ସିନା ଦୟା ସାଗର, ହେଲେ ତାଙ୍କ ମନ ଭିତରେ ଦୟା ମାୟା କିଛି ନାହିଁ। ଯାହା ପଛରେ ଲାଗିଯିବେ ସେ 3-5ରୁ ଗଲା। ମୋତେ ଲାଗୁନି ଏ କେସ୍ଟା ନେକ୍ସଟ ଡେ ଯାଇଯିବ। ନଗଲେ ତ ଭଲ, ତା ନହେଲେ ଏହାର ଫିସ୍ ଯା ML ବି କାଙ୍ଗାଳ ହେଇଯିବ। ତମେ ଠିକ୍ କହୁଛ ଅପା, ଦୀପ ଲିଭିବା ବଡ଼ ଅଶୁଭର ସୂଚନା ଦେଉଛି। ୟାଠୁ ବଡ଼ ଅଶୁଭ ଘଟଣା ଏ ଘର ପାଇଁ ଆଉ କ'ଣ ହେଇପାରେ କନିକା? ଯେଉଁଠି ଘରର ବଡ଼ ବୋହୁ ଖୁନି ଆସାମୀ ହେଇ କାଠ ଘୋଡ଼ାରେ ଠିଆ ହେଇଛି, ଏ ଘର ପାଇଁ ଏଇଟା କ'ଣ କମ୍ ବଡ଼ ଅଶୁଭ ସଙ୍କେତ? ମା, ୟାଠୁ ଆଉ କିଛି ଅଶୁଭ ଘଟିବନି ବୋଲି ଆପଣ କାହିଁକି ଭାବୁଛନ୍ତି? ଆଜି ଯଦି ଅପା କେସ୍ରେ ହାରିଯିବେ ତାହେଲେ ତାଙ୍କୁ ତ 14 ବର୍ଷ ଜେଲ୍ ନହେଲେ ଫାଶୀ ହେଇଯିବ। ଯାହା ହେଲେ ବି ସେ ମଣିଷ ମାରିଛନ୍ତି ନା। ଚୁପ୍ କର, ଯେତେବେଳେ ମୁହଁ ଖୋଲିଲା ଅଶୁଭ କଥା କହିଲା, କେବେ ତ ଟିକେ ଭଲ କଥା କହ। Thank you।
ठाकुरे तारिणी को फलरे फलरे मुकुळी दियो प्रभु जदि तारिणी किछि हे जाय ताले मो पुओ सही परवने आ मो पुओ को एमिति अवस्था रे देखि परबिनि मो पुओ को ए सब सहिबा को शक्ति दियो प्रभु तार जमती किछि भी असुविधा न हो तो पानीटा पी दिंतु भल लगे नर्भस अच्छी तो सही हाँ हाँ मुझे बुझीपुर एक्चुअली तो कोर्ट तो एठिक जी भी प्रथम थर आसती तो से डर लगे भारी कमन कथा तो अच्छा अच्छा क्रिमिनाल मैंने तो वार्ड लग जाए तुम तो प्रथम थर आस कि कथा ना डर उपर कंट्रोल रख ऑल द बेस्ट नमस्कार डैडी नमस्कार ओ एते शीघ्र आसी होला नै मु देखुची तम स्त्री रो हत्याकांड रो सुनाणी रे तमर जमा भी आग्रह नै आपण एमिति कोन कहउचोंदी डैडी निसार हत्याकारी को केमती दंड मिलु सेति पई त मु ओडिसा रा नंबर 1 वकील को हायर करची की जाने तम नंबर 1 वकील कोथि पई हायर करचो तम स्त्री रो हत्याकारी को धरिया पई ना निजो को बंचेया पई मुझे भी तुमको कहीदे तुम्हें केवेले मो संदेह नजर रु बाहर को जापर मु तो निश्चय हत्याकांड शुणाणी शेष पर्यंत बसि रही मझे तुम जदि किछि भी खेल कर तुम जान मु तुम कौन करे समुदी आपति कहीं भावुंट मु भावुँ आप आपण माने मते भाबिया पई बाध्य करचंती आज पई अदालत रो सुनाणी कार्य आरंभ करा जाऊ